ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଏହି ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ବର୍ଷା ଋତୁ ବିଷୟରେ ପ୍ରବନ୍ଧଟିଏ ଲେଖି ଦେଖିବେ। ଏହି ପ୍ରବନ୍ଧଟି ଆଗାମୀ ପରୀକ୍ଷା ପାଇଁ ବହୁତ ଉପଯୋଗୀ ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନ୍ଟି। ବର୍ଷା ଋତୁ ଭାରତର ଛଅଟି ଋତୁ ମଧ୍ୟରୁ ଏକ ଅତ୍ୟନ୍ତ ସୁନ୍ଦର ଓ ଉପକାରୀ ଋତୁ। ଏହା ସାଧାରଣତଃ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଥାଏ। ବର୍ଷାର ଆଗମନରେ ପ୍ରକୃତି ନୂଆ ରୂପ ଧାରଣ କରେ। ଗଛଲତା ସବୁଜ ହୋଇଯାଇଥାଏ। ନଦୀ ଓ ପୋଖରୀ ଜଳରେ ପୂର୍ଣ୍ଣ ହୁଏ। ଚାଷୀମାନେ ଖୁସି ହୋଇ ଚାଷ କାମରେ ବ୍ୟସ୍ତ ହୁଅନ୍ତି। ତେଣୁ ବର୍ଷା ଋତୁ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପ ପରେ ବର୍ଷା ଋତୁର ଆଗମନ ହୋଇଥାଏ। ଆକାଶରେ କଳା ମେଘ ଘୋଟି ଆସେ ଏବଂ ଥଣ୍ଡା ପବନ ବହିବା ଆରମ୍ଭ କରେ। ପ୍ରଥମ ବର୍ଷା ବିନ୍ଦୁ ଧରିତ୍ରୀ ଉପରେ ପଡ଼ିବା ମାତ୍ରେ ଚାରିଆଡ଼େ ସୁନ୍ଦର ମାଟିର ସୁଗନ୍ଧ ବ୍ୟାପିଯାଏ। ଗଛଲତା ଓ ପ୍ରକୃତି ନୂତନ ରୂପରେ ସଜି ଉଠେ। ଲୋକମାନେ ଗରମରୁ ମୁକ୍ତି ପାଇ ଖୁସି ଅନୁଭବ କରନ୍ତି। ବର୍ଷା ଋତୁର ଆଗମନ ପ୍ରକୃତିକୁ ସତେଜ ଓ ମନୋରମ କରିଦିଏ। ବର୍ତ୍ତମାନ ମୁଁ ତୁମକୁ ମୋର ଗ୍ରୀଷ୍ମ ଅବକାଶ କିପରି କଟିଲା, ସେ ବିଷୟରେ ଜଣାଇବାକୁ ଚାହୁଁଛି। ଏହି ଗ୍ରୀଷ୍ମ ଛୁଟି ମୋ ପାଇଁ ବହୁତ ଆନନ୍ଦଦାୟକ, ଶିକ୍ଷଣୀୟ ଓ ସ୍ମରଣୀୟ ଥିଲା। ପ୍ରତିଦିନ ସକାଳୁ ଉଠି ମୁଁ ପ୍ରାର୍ଥନା କରୁଥିଲି ଏବଂ ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖୁଥିଲି। ପରେ ମୁଁ ବିଭିନ୍ନ କାହାଣୀ, ପ୍ରବନ୍ଧ ଓ ଜ୍ଞାନବର୍ଦ୍ଧକ ପୁସ୍ତକ ପଢ଼ୁଥିଲି, ଯାହା ମୋର ଜ୍ଞାନ ବଢ଼ାଇବାରେ ବହୁତ ସାହାଯ୍ୟ କରିଛି। ରଜ ପର୍ବ ପାଇଁ ପ୍ରସ୍ତୁତି ବହୁତ ଆଗ୍ରହ ଓ ଉତ୍ସାହ ସହିତ କରାଯାଇଥାଏ। ପର୍ବ ଆସିବା ପୂର୍ବରୁ ଘରଗୁଡ଼ିକୁ ସଫାସୁତୁରା କରାଯାଏ ଓ ସୁନ୍ଦର ଭାବରେ ସଜାଯାଇଥାଏ। ନୂଆ ପୋଷାକ, ଅଳଙ୍କାର ଓ ଆବଶ୍ୟକୀୟ ସାମଗ୍ରୀ କିଣାଯାଏ। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପିଠାପଣା, ପୋଡ଼ପିଠା, ମିଠା ପ୍ରସ୍ତୁତ କରାଯାଇଥାଏ। ଗ୍ରାମାଞ୍ଚଳରେ ଗଛରେ ଦୋଳି ବନ୍ଧାଯାଇଥାଏ ଓ ରଜ ଗୀତ ଗାଇବା ପାଇଁ ପ୍ରସ୍ତୁତି କରାଯାଇଥାଏ। ଏହି ସମସ୍ତ ପ୍ରସ୍ତୁତି ରଜ ପର୍ବର ଆନନ୍ଦକୁ ଆହୁରି ବଢ଼ାଇ ଦେଇଥାଏ। ବର୍ଷା ଋତୁରେ ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ ବ୍ୟସ୍ତ ରୁହନ୍ତି। ଚାଷୀମାନେ କ୍ଷେତରେ ଧାନ ଓ ଅନ୍ୟାନ୍ୟ ଫସଲ ଚାଷ କରିବାରେ ଲାଗି ପଡ଼ନ୍ତି। ପିଲାମାନେ ବର୍ଷାରେ ଖେଳିବା ଓ କାଗଜ ଡଙ୍ଗା ଭସାଇବାର ଆନନ୍ଦ ଉଠାନ୍ତି। ବେଙ୍ଗମାନେ ଡାକିବା ଆରମ୍ଭ କରିଦେଇଥାନ୍ତି ଓ ମୟୂର ନାଚି ନିଜର ଖୁସି ପ୍ରକାଶ କରେ। ଲୋକମାନେ ଛତା ଓ ବର୍ଷାତି ବ୍ୟବହାର କରି ନିଜ କାମ କରିଥାନ୍ତି। ବର୍ଷା ଋତୁରେ ଏହି ସମସ୍ତ କାର୍ଯ୍ୟକଳାପ ପରିବେଶକୁ ଆନନ୍ଦମୟ କରିତୋଳେ। ବର୍ଷା ଋତୁ ମନୁଷ୍ୟ, ପଶୁପକ୍ଷୀ ଓ ପ୍ରକୃତି ପାଇଁ ଅନେକ ଉପକାର ଆଣିଥାଏ। ଏହି ଋତୁରେ ନଦୀ, ପୋଖରୀ ଓ ଜଳାଶୟଗୁଡ଼ିକ ଜଳରେ ପରିପୂର୍ଣ୍ଣ ହୋଇଯାଏ। ବର୍ଷା ଜଳ କୃଷି କାର୍ଯ୍ୟରେ ସହାୟକ ହୋଇ ଫସଲ ଉତ୍ପାଦନ ବୃଦ୍ଧି କରେ। ଏହା ଭୂଗର୍ଭ ଜଳସ୍ତରକୁ ବଢ଼ାଇ ପାନୀୟ ଜଳର ଅଭାବ ଦୂର କରିଥାଏ। ଗଛଲତା ସବୁଜ ହୋଇ ପରିବେଶକୁ ସୁନ୍ଦର ଓ ସତେଜ କରେ। ବର୍ଷା ଋତୁ ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପରୁ ମୁକ୍ତି ଦେଇ ସମସ୍ତଙ୍କୁ ଆନନ୍ଦ ଓ ଆରାମ ପ୍ରଦାନ କରେ। ବର୍ଷା ଋତୁ ଯେପରି ଅନେକ ଉପକାର ଆଣିଥାଏ, ସେପରି କିଛି ଅସୁବିଧା ମଧ୍ୟ ସୃଷ୍ଟି କରେ। ଅତ୍ୟଧିକ ବର୍ଷା ହେଲେ ବନ୍ୟା ଓ ଜଳବନ୍ଦୀ ସମସ୍ୟା ଦେଖାଯାଇଥାଏ। ରାସ୍ତାଘାଟ କାଦୁଅମୟ ହୋଇ ଯାତାୟାତରେ ବାଧା ସୃଷ୍ଟି କରେ। ଜମା ପାଣିରେ ମଶା ବଢ଼ି ମ୍ୟାଲେରିଆ, ଡେଙ୍ଗୁ ଓ ଅନ୍ୟାନ୍ୟ ରୋଗର ପ୍ରକୋପ ବଢ଼ିଯାଏ। କେବେ କେବେ ଘରବାଡ଼ି ଓ ଫସଲର ମଧ୍ୟ କ୍ଷତି ହୋଇଥାଏ। ତେଣୁ ବର୍ଷା ଋତୁରେ ସଚେତନ ରହି ଆବଶ୍ୟକ ସତର୍କତା ଅବଲମ୍ବନ କରିବା ଉଚିତ। ପରିଶେଷରେ କୁହାଯାଇପାରେ ଯେ ବର୍ଷା ଋତୁ ପ୍ରକୃତିର ଏକ ଅମୂଲ୍ୟ ଉପହାର ଅଟେ। ଏହା କୃଷି, ପରିବେଶ ଓ ଜୀବଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ। ବର୍ଷା ଯୋଗୁଁ ଧରିତ୍ରୀ ସବୁଜ ଶ୍ୟାମଳ ହୋଇଉଠେ ଓ ଜୀବନରେ ନୂତନତା ଆଣେ। ଯଦିଓ ଏହି ଋତୁରେ କିଛି ଅସୁବିଧା ଦେଖାଯାଏ, ତଥାପି ଏହାର ଉପକାରିତା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ବର୍ଷା ଋତୁର ସଦୁପଯୋଗ କରି ପ୍ରକୃତିର ସୁରକ୍ଷା କରିବା ଉଚିତ। ଏହା ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ମୋର ଏ ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତେବେ ମୋର ଏ ସେସନ୍କୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।